ଆପଣ ଏବେ ସ୍କ୍ରିନରେ ଯେଉଁ ଫଟୋ ଦେଖୁଛନ୍ତି, ସେ ଲେଡି ମଣିଷ ରୂପରେ ଗୋଟେ ରାକ୍ଷସୀ ଥିଲା। 1953ରେ ଆମେରିକାର ଗୋଟେ ଛୋଟ ସହର ବୁମର୍ସଭିଲ୍ରେ ଅନିତା ଡେକ୍ ନାମକ ଏ ଲେଡି ଜଣେ ହାଉସୱାଇଫ୍ ଥିଲା। ଆଖପାଖର ଲୋକ ୟାକୁ ବହୁତ ପସନ୍ଦ କରୁଥିଲେ, କାହିଁକିନା ୟାର ସ୍ମାଇଲ୍ ବହୁତ ସୁନ୍ଦର ଥିଲା। କିନ୍ତୁ ଲୋକ ୟାର ଗୋଟେ ଡାର୍କ ସିକ୍ରେଟ୍ ଜାଣିନଥିଲେ। ଅନିତାର ଯେଉଁ ଛଅ ଜଣ ହଜବ୍ୟାଣ୍ଡ ଥିଲେ, ଜଣ ପରେ ଜଣେ ଅଚାନକ ଗାୟବ ହେଇଯାଇଥିଲେ। ଲୋକ ଜାଣି ହିଁ ପାରିଲେନି ସେମାନେ ଗଲେ କୁଆଡ଼େ। କିନ୍ତୁ ଅନିତାର ଯେଉଁ 7 ନମ୍ବର ହଜବ୍ୟାଣ୍ଡ ଥିଲା ଫ୍ରାଙ୍କ, ସେ ଗୋଟେ ଷ୍ଟ୍ରେଞ୍ଜ ଜିନିଷ ନୋଟିସ୍ କଲା କି ଅନିତା କେବେ ତାର ଡିନର ଖାଉନଥିଲା, କେବଳ ଖାଇବାର ଆକ୍ଟିଂ କରୁଥିଲା। ଲେଟର ଅନ୍ କିଛି ଦିନ ପରେ ଫ୍ରାଙ୍କ ଗୋଟେ ଭୟଙ୍କର ଜିନିଷ ଡିସ୍କଭର କଲା କି ଅନିତା କେବଳ ତାର ହଜବ୍ୟାଣ୍ଡ ମାନଙ୍କୁ ମାରିନଥିଲା, ସେମାନଙ୍କର ବଡି ପାର୍ଟସକୁ କାଟି ରାନ୍ଧିକି ଡିନରରେ ଗେଷ୍ଟମାନଙ୍କୁ ଖାଇବାକୁ ଦେଉଥିଲା। ଏସବୁ କଥା ଜାଣିବା ପରେ ଫ୍ରାଙ୍କ ଯେତେବେଳେ ସେ ଘରୁ ବାହାରକୁ ଯିବାକୁ ଚାହିଁଲା, ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, କାରଣ ସେତେବେଳେ ହିଁ ସେ ଘରେ ଗୋଟେ ପାର୍ଟି ଥିଲା। ଆଉ ଡିନର ଟେବୁଲରେ ଯେତେବେଳେ ସମସ୍ତେ ଖାଇବାକୁ ବସିଥିଲେ, ଅନିତା ସେତେବେଳେ ଫ୍ରାଙ୍କ ପାଖକୁ ଗଲା ଆଉ ତା କାନରେ କହିଲା କି "Don't worry, darling, you are next." ଏକଥା ଶୁଣିବା ପରେ ଫ୍ରାଙ୍କ ବାଥରୁମ୍ ବାହାନା କରି ଯେମିତି ସେମିତି କରି ଯାଇ ପୋଲିସ ପାଖରେ ପହଞ୍ଚିଲା। ଆଉ ପୋଲିସ ଯେତେବେଳେ ଆସି ସେ ଘରେ ପହଞ୍ଚିଲା, ବୁମ୍, ଘର ପୁରା ଖାଲି। ସେ ଘରେ କେହି ନଥିଲେ। ଆଉ ତାପରେ ପୋଲିସ ଯେତେବେଳେ ସେ ଘରର ବେସମେଣ୍ଟ ଚେକ୍ କଲା, ପୋଲିସକୁ ସେ ବେସମେଣ୍ଟରେ ଅନିତାର ଯେଉଁ ଛଅ ଜଣ ହଜବ୍ୟାଣ୍ଡଙ୍କର ହାଡ଼ କଙ୍କାଳ ମିଳିଲା। ଆଉ ସବୁଠାରୁ ଷ୍ଟ୍ରେଞ୍ଜ କଥା କ'ଣ ଜାଣିଛନ୍ତି? ଅନିତା ସେ ସାତ ଜଣଙ୍କ ସହ ଲଭ୍ ମ୍ୟାରେଜ୍ କରିଥିଲା।